ଏଇ 2 ଦିନ ହେଲା ଓଡିଶାରେ ଗୋଟେ ନ୍ୟୁଜ ଯୋଉଟା କି ପୁରା ନ୍ୟାସନାଲ ଲେଭେଲରେ ଗୋଟେ ଟ୍ରେଣ୍ଡିଂ ରେ ଚାଲୁଛି। କେବଳ ଓଡିଶାର ନୁହେଁ, ସାରା ଦେଶରେ ଏଇ ନ୍ୟୁଜ ଟା ପୁରା ଟ୍ରେଣ୍ଡିଂ ରେ ଚାଲୁଛି। ଆଉ ଦେଶର ବଡ ବଡ ନ୍ୟାସନାଲ ମିଡିଆ ହାଉସ ମାନେ ମଧ୍ୟ ଏଇ ନ୍ୟୁଜ ଟା କଭର କରୁଛନ୍ତି। ୟୁଟ୍ୟୁବ ହଉ କି ସୋସିଆଲ ମିଡିଆ ହଉ କି କିମ୍ବା ପ୍ରିଣ୍ଟ ମିଡିଆ ହଉ, ସବୁଆଡେ ଏଇ ନ୍ୟୁଜ ର ପୁରା ଚର୍ଚ୍ଚା ଆଉ ପୁରା ଫୁଲ ଟ୍ରେଣ୍ଡ ରେ ଅଛି। ତାହେଲେ କଣ ଏଇ ନ୍ୟୁଜ ଟା? ଏଇ ନ୍ୟୁଜ ଟା ହଉଛି ଓଡିଶାର ଯୋଉ ବିଧାୟକ ମାନେ ଅଛନ୍ତି କେମିତି ବିଧାନସଭାରେ ନିଜ ଭିତରେ ଗୋଟେ ବାଡିଆ ବାଡି ଲାଗୁଛନ୍ତି, ପାଟିତୁଣ୍ଡ ଲାଗୁଛନ୍ତି, କପିଟ ଲାଗିଛନ୍ତି, ତା ବିଷୟରେ ନେଇକି ପୁରା ଦେଶରେ ଗୋଟେ ନ୍ୟୁଜ କ୍ରିଏଟ ହେଇଛି। ଆଉ ଏଇ ନ୍ୟୁଜ ପୁରା ଟ୍ରେଣ୍ଡିଂ ରେ ଅଛି। ଯେମିତି କି ଆପଣ ଦେଖିବେ ଏନଡିଟିଭି ତରଫରୁ ମଧ୍ୟ ନ୍ୟୁଜ କୁ କଭର କରାଯାଉଛି, ଇଣ୍ଡିଆ ଟୁଡେ, ଦେନ୍ ଆପଣଙ୍କର ବଡ ବଡ ପ୍ରିଣ୍ଟ ହାଉସ ମଧ୍ୟ ଏ ନ୍ୟୁଜ ଟାକୁ ହାଇଲାଇଟ କରୁଛନ୍ତି। ଏମିତି ଯୋଉ ଓଡିଶାର ବିଧାୟକ ମାନେ ବିଧାନସଭା ଭିତରେ ପାଟିତୁଣ୍ଡ ଲାଗୁଛନ୍ତି କିମ୍ବା ମରାପିଟା ଲାଗୁଛନ୍ତି, ଏହାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନ ଆସୁଛି, ଓଡିଶା ଗଭର୍ଣମେଣ୍ଟ ଏଇ ଯୋଉ ଏମଏଲଏ ମାନଙ୍କୁ କିମ୍ବା ଯୋଉ ବିଧାୟକ ମାନଙ୍କୁ କେତେ ପଇସା ଏମିତି କଣ ଦରମା ମିଳୁଛି କି ଏମଏଲଏ ମାନେ କାମ କରିବା ବଦଳରେ ବିଧାନସଭାରେ ପାଟିତୁଣ୍ଡ ଲାଗୁଛନ୍ତି? ତାହେଲେ ଆସନ୍ତୁ ଦେଖିବା ଓଡିଶାରେ ଯୋଉ ବିଧାନସଭା ଅଛି, ବିଧାନସଭାରେ ଯୋଉ ବିଧାୟକ ମାନେ ଯୋଉ ଅଛନ୍ତି, ଏମଏଲଏ ଯାହାକୁ କୁହାଯାଉଛି, ଏମଏଲଏ ମାନଙ୍କର ମାସିକ ଦରମା କେତେ, ଆଉ ସେମାନେ କଣ କଣ ଆଲାଉନ୍ସ କିମ୍ବା ଅଧିକ ଅଲଗା ବେନିଫିଟ ପାଉଛନ୍ତି। ଆସନ୍ତୁ ତା ବିଷୟରେ ଦେଖିବା ଆଉ ଜାଣିବା ଯେ ସତରେ କଣ ଏମାନଙ୍କୁ ବହୁତ ପଇସା ଦରମା ମିଳୁଛି ଯୋଉଥିପାଇଁ ସେମାନେ କିଛି କାମ କରିବା ପାଇଁ ଚାହୁଁନାହାନ୍ତି, ଖାଲି ମରାପିଟା କରିବା ପାଇଁ ଚାହୁଁଛନ୍ତି ବିଧାନସଭା ଭିତରେ। ଯୋଉ ସାଲାରୀ ଆଲାଉନ୍ସ ଆଉ ପେନସନ ଆକ୍ଟ 1954 ଅନୁସାରେ ଆସନ୍ତୁ ଦେଖିବା କଣ ବିଧାୟକ ମାନଙ୍କର ପ୍ରତି ମାସର ଦରମା ରହୁଛି, ତା ବିଷୟରେ କଣ ଏଇ ଯୋଉ ଆକ୍ଟରେ କଣ ପ୍ରାବନ୍ଧ ରହିଛି ଯେ ଗୋଟେ ଏମଏଲଏ ଯଦି ଆପଣ ଥରେ ଜିତୁଛନ୍ତି ତାହେଲେ ଆପଣଙ୍କୁ କେତେ ଟଙ୍କା କଣ ଦରମା ମିଳିବ ଆଉ କୋଉ ସୁବିଧାର ବେନିଫିଟ ଆପଣଙ୍କୁ ମିଳିପାରିବ। ତାହେଲେ ଆସନ୍ତୁ ଯୋଉ ଏମଏଲଏ ମାନଙ୍କର ଯୋଉ ସାଲେରୀ ଅଛି, ମୁଖ୍ୟତଃ ଏହା ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତି କି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଗୋଟେ ଅଛି ବେସିକ ସାଲାରୀ, ଆଉ ଗୋଟେ ଅଛି ଫିକ୍ସଡ ମନ୍ଥଲି ଆଲାଉନ୍ସ, ଆଉ ଗୋଟେ ଅଛି ଭେରିଏବଲ ଆଲାଉନ୍ସ, ଆଉ 4 ନମ୍ବରରେ ଅଛି ଆଡିସନାଲ ବେନିଫିଟ। ତାହେଲେ ଏଇ ଯୋଉ ବେସିକ ସାଲାରୀ କଣ, ତାର ଯୋଉ ଫିକ୍ସଡ ମନ୍ଥଲି ଆଲାଉନ୍ସ ମାନେ କେତେ ଟଙ୍କା କଣ ମିଳୁଛି, ଆଉ ଭେରିଏବଲ ଆଲାଉନ୍ସ କଣ, ଆଉ ଯୋଉ କଣ କଣ ସବୁ ଆଡିସନାଲ ଅଛି, ତାହେଲେ ବ୍ରେକଅପ ର ପ୍ରଥମ ପଏଣ୍ଟ କଣ ରହୁଛି, ବେସିକ ସାଲାରୀ। ଯଦି ଆପଣ ଜଣେ ରେଗୁଲାର ଏମଏଲଏ ଅଛନ୍ତି ତାହେଲେ ଆପଣଙ୍କର ଯୋଉ ବେସିକ ସାଲାରୀ ବାବଦରେ ଆପଣଙ୍କୁ 35,000 ଟଙ୍କା ପର ମାସରେ ମିଳିଯିବ। ଆଉ ଯଦି ଆପଣ ଲିଡର ଅଫ ଅପୋଜିସନ ହଉଛି, ଯେମିତି କି ଆପଣଙ୍କର ଲିଡର ଅଫ ଅପୋଜିସନ ଏବେ ଓଡିଶା ଆସେମ୍ବଲିରେ କିଏ ଅଛନ୍ତି, ନବୀନ ପଟ୍ଟନାୟକ, ତାଙ୍କର ପର ମନ୍ଥର ସାଲାରୀ ରହିବ, ବେସିକ ସାଲାରୀ ରହିବ 40,000। ତା ସହିତ ମଧ୍ୟ ଚିଫ ହୁଇପଙ୍କର ମଧ୍ୟ ସେମ ରହିବ 40,000 ପର ମନ୍ଥ। ତାପରେ ଆସୁଛି ଆପଣଙ୍କର ଯୋଉ ଡେପୁଟି ଚିଫ ହୁଇପ, ଯାହାଙ୍କର କି ଯଦି ଆପଣ ଡେପୁଟି ଚିଫ ହୁଇପ ଅଛନ୍ତି ତାହେଲେ ଆପଣଙ୍କୁ 36,000 ଟଙ୍କା ପର ମନ୍ଥରେ ମିଳିଯିବ। ଏଇଟା ହଉଛି ବେସିକ ସାଲାରୀ। ଆପରେ ଆପଣ ଦେଖିପାରିବେ ଯେମିତି କି ଅଦର ସାଲାରୀର ବ୍ରେକଅପ୍ ଗୁଡାକ କଣ କି ଫିକ୍ସଡ ମନ୍ଥଲି ଆଲାଉନ୍ସ ରେ ଫାଷ୍ଟ ରେ କଣ ଅଛି, କନଷ୍ଟିଚୁଏନ୍ସି ଆଣ୍ଡ ସେକ୍ରେଟେରିଆଲ ଆଲାଉନ୍ସ ଯୋଉଟା କି 20,000 ପ୍ରତି ମାସରେ ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କର କଣ ଅଛି, କନଭିନିଏନ୍ସ ଆଲାଉନ୍ସ ଅଛି 15,000 ଟଙ୍କା ଆପଣଙ୍କୁ ମିଳିଯିବ। ତାପରେ ଆପଣ କିଛି ବହି କିଣିପାରିବେ କିମ୍ବା ଜର୍ନାଲ୍ସ ନ୍ୟୁଜ ଆର୍ଟିକଲ କିଣିପାରିବେ, ତା ପାଇଁ ଆପଣଙ୍କୁ 2,000 ଟଙ୍କା ପର ମନ୍ଥ ମିଳିବ, ଯେମିତି କି ଯଦି ଆପଣ ଜଣେ ଏମଏଲଏ ଅଛନ୍ତି। ତାପରେ କଣ ଅଛି, ଆପଣଙ୍କର ଇଲେକ୍ଟ୍ରିସିଟି, ଆପଣଙ୍କ ଯୋଉ ଲାଇନ ବିଲ୍ ବାବଦରେ ଆପଣଙ୍କୁ 5,000 ଟଙ୍କା ମିଳିବ। ତାହେଲେ କଣ ଅଛି, ନେକ୍ସଟ କଣ ଅଛି, ଫିକ୍ସଡ ଟ୍ରାଭେଲ ଆଲାଉନ୍ସ, ନନ୍ ଡ୍ୟୁଟି ଟ୍ରାଭେଲ, ଯେମିତି କି ଆପଣଙ୍କୁ ଗୋଟେ ଟ୍ରାଭେଲ ଆଲାଉନ୍ସ ମିଳିବ ଯଦି ଆପଣଙ୍କ ଡ୍ୟୁଟି ନାହିଁ, ଆପଣଙ୍କ ନିଜ ଯିବା ଆସିବା ପର୍ସନାଲ ୟୁଜ ମଧ୍ୟ କରୁଛନ୍ତି। ନନ୍ ଡ୍ୟୁଟି ଟ୍ରାଭେଲ ଆଲାଉନ୍ସ ପାଇଁ ଆପଣଙ୍କୁ 4,000 ଟଙ୍କା ଗୋଟେ ମାସିକ ମିଳିବ। ଯଦି ଆପଣଙ୍କର ବେସିକ ସାଲାରୀ ଆଉ ଯୋଉ ମନ୍ଥଲି ଫିକ୍ସଡ ଆଲାଉନ୍ସ ଅଛି, ଯଦି ଏଇଟା ଆପଣ ଏଡ କରିଦେବେ, ପାଖାପାଖି ଆପଣଙ୍କୁ ଗୋଟେ ଜଣେ ଏମଏଲଏ 81,000 ମାସିକ ଦରମା ନଉଛନ୍ତି। ଯଦି ଆପଣଙ୍କର କିଛି ଭେରିଏବଲ ଏଡ କରିବା, ଯେମିତି ଆପଣ 3 ନମ୍ବର ପଏଣ୍ଟରେ କହିଥିଲେ, ଭେରିଏବଲ ଆଲାଉନ୍ସ ରେ କଣ କଣ ଆସୁଛି, ଭେରିଏବଲ ଆଲାଉନ୍ସ ରେ 1,500 ଟଙ୍କା ଡେ ଫର ଆଟେଣ୍ଡିଂ ଆସେମ୍ବଲି ଆଣ୍ଡ କମିଟି ମିଟିଂ। ଯଦି ସେ କୌଣସି ଯଦି ଏମଏଲଏ ଜଣେ କୋଉଠି ଆସେମ୍ବଲି ମିଟିଂ ଆଟେଣ୍ଡ କରୁଛନ୍ତି, ଆସେମ୍ବଲି କିମ୍ବା କମିଟି ମିଟିଂ ରେ, ତାହେଲେ ତାଙ୍କୁ ପର ଡେ ଅନୁସାରେ 1,500 ଟଙ୍କା ମିଳିଯିବ। ଆଉ କଣ ଅଛି, 2,000 ଟଙ୍କା ପର ଡେ ମିଳିଯିବ ଯଦି ଆଉଟ ଅଫ ଷ୍ଟେଟ କନଫରେନ୍ସ କିଛି ଗୋଟେ ଅଛି କିମ୍ବା କୌଣସି ଷ୍ଟଡି ଟୁରରେ ସେ ଯାଇଛନ୍ତି, ତାହେଲେ ପର ଡେ 2,000 ହିସାବରେ ଭେରିଏବଲ ଆଲାଉନ୍ସ ଆସେ, ଯୋଉଟା କି ଫାଷ୍ଟ 1 ଆଉ 2 ପଏଣ୍ଟ ଆସିବନି, ଏଇଟା ହଉଛି ଏଡିସନ। ସେ ଅନୁସାରେ ସେ ଯେତେ ଦିନ ସେ ସେମିତି ମିଟିଂ କିମ୍ବା କୌଣସି କନଫରେନ୍ସ କିମ୍ବା ଷ୍ଟଡି ଟୁର ଏଡ୍ କରିବେ, ସେ ଅନୁସାରେ ତାଙ୍କର ପର ଡେ ଅନୁସାରେ କାଲକୁଲେସନ ହେଇଯିବ। ତାପରେ କଣ ଅଛି, ଆଉ ଗୋଟେ କଣ ଟ୍ରାଭେଲିଂ ଆଲାଉନ୍ସ କଣ ଅଛି, ସେମାନେ ରିଏମ୍ବର୍ସମେଣ୍ଟ କରିପାରିବେ, ଯେମିତି କି ସେମାନେ ଖର୍ଚ୍ଚ କରି ବିଲ୍ ନେଇ ସବମିଟ କଲେ ସେମାନଙ୍କୁ ମିଳିବ। କେମିତି କି ଯଦି ସେ ରେଲ କିମ୍ବା ରୋଡରେ କୌଣସି ଜାଗା ଟ୍ରାଭେଲ କରୁଛନ୍ତି ୱିଦିନ୍ ଦ ଷ୍ଟେଟରେ, ତାହେଲେ କଣ ହେବ, 15 ଟଙ୍କା କିଲୋମିଟର ପର କିଲୋମିଟର ମିଳିଯିବ। ଯଦି ସେମାନେ 100 କିଲୋମିଟର ଯାଉଛନ୍ତି ତାହେଲେ ମଲ୍ଟିପ୍ଲାଇ ଇଣ୍ଟୁ 15, ସେମିତି ତାଙ୍କୁ ପଇସା ରିଏମ୍ବର୍ସମେଣ୍ଟ ହିସାବରେ ମିଳିଯିବ। ଏଇ ହଉଛି ତିନିଟା ମେନ୍ ପଏଣ୍ଟ। ତାପରେ ଆସନ୍ତୁ ଦେଖିବା ଫୋର୍ଥ ପଏଣ୍ଟରେ କଣ ଅଛି, ଫୋର୍ଥ ପଏଣ୍ଟ ଅଛି ଏଡିସନାଲ ବେନିଫିଟ ଆଉ ପେନସନ। ଯଦି ଏଡିସନାଲ ବେନିଫିଟରେ କଣ ଅଛି, ଯଦି ଆପଣ
ଏମଏଲଏ କୌଣସି ଟାଇମରେ ଆପଣ ଜିତୁଛନ୍ତି ଆଉ ତାର ଟାଇମ ପିରିୟଡ଼ ରହୁଛି ଗୋଟେ ବର୍ଷ ପାଇଁ, ତାହେଲେ ଆପଣଙ୍କୁ କଣ ଯୋଉ ସର୍ଭିସ ଏମଏଲଏ ହେଲେ ସେଥିପାଇଁ ଆପଣଙ୍କୁ 30,000 ଲେଖା ପର ମନ୍ଥ ପେନସନ ଗୋଟେ ମିଳିବ। ଯଦି ଆପଣଙ୍କର ଯୋଉ ଏମଏଲଏ ଯୋଉ ହେଇଛନ୍ତି ସେଟା ଯଦି ବିୟଣ୍ଡ 5 ଇୟର ହେଲା, ତାହେଲେ ଆପଣଙ୍କର ପେନସନ ହିସାବରେ କେତେ ଟଙ୍କା ମିଳିବ, ତାହେଲେ ଆପଣଙ୍କର ଏକ୍ସଟ୍ରା 2,000 ଏଡ୍ ହବ ଯୋଉ 30,000 ଉପରେ। ଏଇଟା ଯୋଉଟା କିଛି ଫିକ୍ସ ନାହିଁ, ଏଇଟା ହଉଛି ତାର ମ୍ୟାକ୍ସିମମ୍ ଲିମିଟ୍। ଆପଣଙ୍କୁ ଆପଣ ତାର ମ୍ୟାକ୍ସିମମ୍ ଲିମିଟ୍ ଅପ୍ ଟୁ 70,000 ମଧ୍ୟ ଆପଣ ପେନସନ ପାଇପାରିବେ ଯଦି ଆପଣ ୱାନ୍ ଟାଇମ୍ ଥରେ ଏମଏଲଏ ହେଇଯାଉଛନ୍ତି। ଆଉ କଣ ବେନିଫିଟ୍ ରହୁଛି, ଯଦି କିଛି ଆପଣ ଭେହିକିଲ ପରଚେଜ କରୁଛନ୍ତି ଅପ୍ ଟୁ 1 ଲାખ, ତାହେଲେ ଆପଣଙ୍କୁ ଭେହିକିଲ ଆଡଭାନ୍ସେସ୍ ଗୋଟେ ବୋଲି ଗୋଟେ ଆପଣଙ୍କୁ ବେନିଫିଟ୍ ମିଳିପାରିବ। ତାପରେ ଆପଣଙ୍କୁ ଫ୍ରି ଆକୋମୋଡେସନ ଦ ଗଭର୍ଣ୍ଣମେଣ୍ଟ ବଙ୍ଗଲୋ, ମେଡିକାଲ ଫେସିଲିଟି, ହାଉସିଂ ଏଣ୍ଡ ପୋଷ୍ଟାଲ ଟେଲିଫୋନ, ଆଉ ବହୁତ କିଛିରେ ଆପଣଙ୍କୁ ଏ ଯେ ଫ୍ରି ଆକୋମୋଡେସନ ରହିବା ଖାଇବା ପିଇବାର ସୁବିଧା ମଧ୍ୟ ମିଳିଯିବ। ଯଦି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଅଛି ତାହେଲେ ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ହବାର ନାହିଁ। ଭାବେ ଆପଣ ଏଇ ଚାରିଟି ପଏଣ୍ଟକୁ ମିଶେଇ ଦେବେ କିମ୍ବା ଯୋଉ ଚାରିଟି ସେଗ୍ରିଗେସନକୁ ମିଶେଇ ଦେବେ, ପାଖାପାଖି 1 ଲକ୍ଷ ଟଙ୍କା ପ୍ରତି ମାସ ସେମାନେ ଦରମା ପାଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ପାଖରୁ। ଓ ଆଉ ମଧ୍ୟ କଣ ଅଛି, ଆଉ କଣ ଅଛି, ଯୋଉ ଓଡିଶାର ଯୋଉ ବିଧାୟକ ମାନେ ଅଛନ୍ତି, ଯୋଉ 147 ଜଣ ବିଧାୟକ, ଏମାନେ କଣ ଗତ ଡିସେମ୍ବର ମାସରେ ମଧ୍ୟ ଗୋଟେ ପ୍ରସ୍ତାବ ଆଣିଥିଲେ, ଯୋଉ ଏଇ ଯୋଉ 1,00,000 ଟଙ୍କା ସେମାନଙ୍କୁ ଯୋଉ ଦରମା ମିଳୁଛି ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ପାଖରୁ, ସେଇଟାକୁ ସେମାନେ 2.5% ହାଇକ୍ କରିବା ପାଇଁ, ଯୋଉଟା କି 2.5 ମିନ୍ସ 2.5 ଲକ୍ଷ ଟଙ୍କା ମାସିକ ଦରମା ପାଇଁ ସେମାନେ ଦାବି କରୁଥିଲେ। ଥରେ ଭାବିକି ଦେଖନ୍ତୁ, ଯୋଉମାନେ ମାନେ ଡିମାଣ୍ଡ କରୁଛନ୍ତି କି ଆମର ଦରମା କିମ୍ବା ଯୋଉ ସାଲାରୀଟି ଅଛି ତାକୁ 1,00,000 ଟଙ୍କାରୁ 2.5 ଲକ୍ଷ କରିଦିଅନ୍ତୁ। ଠିକ ଅଛି, କିଛି ନାହିଁ, ଆପଣଙ୍କୁ 2.5 ଲକ୍ଷ କରାଯାଏ, କିନ୍ତୁ ୟା ପ୍ରତି ବଦଳରେ ଓଡିଶାର ଯୋଉ ଜନସାଧାରଣ ମାନଙ୍କୁ କଣ ମିଳିବ? ଯେମିତି କି ଆପଣ ମାନେ ଯାଇ ବିଧାନସଭାରେ ପାଟିତୁଣ୍ଡ କରିବେ, ମରାପିଟା କରିବେ। ଇଏ କଣ ମାନେ ଏକ୍ସପେକ୍ଟ କରୁଛୁ କଣ ଓଡିଶାର ଯୋଉ ଜନସାଧାରଣ ଅଛନ୍ତି, ଯୋଉ ଓଡିଶାର ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି କାମ ନ କରି ଏମିତି ପାଟିତୁଣ୍ଡ କଲେ କଣ ମିଳିବ? ଯଦି ଆପଣ ଦେଖିବେ ଓଡିଶାର ଯୋଉ ରେଭିନ୍ୟୁ ଯୋଉ ଯୋଉ ଇନକମ ଆସୁଛି, ଯୋଉ ଓଡିଶା ଗଭର୍ଣ୍ଣମେଣ୍ଟ ଯୋଉ ଇନକମ କରୁଛି, ମୋଷ୍ଟ ଅଫ ଦ ଇନକମ ଫ୍ରମ ଦ ଟ୍ୟାକ୍ସ ଓନଲି। ଏ ଯୋଉ ପଇସା ଭାବନ୍ତୁ, ଏଇ ଯୋଉ ବିଧାୟକ ମାନଙ୍କୁ ଯୋଉ ଦରମା ମିଳୁଛି କିମ୍ବା ଯୋଉ ସାଲାରୀ ମିଳୁଛି, ଏ ପଇସା ଆସୁଛି କୋଉଠୁ? ସବୁ ପଇସା କେବଳ ହିଁ ଟ୍ୟାକ୍ସ ରୁ ଆସୁଛି। ଯେମିତି କି ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ ହଉ, ଡାଇରେକ୍ଟ ଟ୍ୟାକ୍ସ ହଉ କିମ୍ବା ରୟାଲିଟି ହଉ, ଏଇ ଯୋଉ ସବୁ ଟ୍ୟାକ୍ସ ମନି, ମାନେ ଓଡିଶାର ଜନସାଧାରଣ ମାନଙ୍କର ଟ୍ୟାକ୍ସ ପେଇଂ ମନିରେ ଏମାନେ ଦରମା ନଉଛନ୍ତି। ଆଉ ଦରମା ନେଇ କଣ କାମ କରିବା ନ ବଦଳରେ ଗୃହରେ, ଯେମିତି କି ବିଧାନସଭାରେ ଗୋଟେ, ଯେମିତି କି ଓଡିଶାର ବହୁତ କିଛି ଇସ୍ୟୁ ଅଛି। ଯଦି ଆପଣ ଦେଖିବେ ଓମେନ ସେଫଟି ଗୋଟେ ଓଡିଶାର ସବୁଠାରୁ ବଡ କନସର୍ନ ଅଛି। ତାପରେ ଅନଏମ୍ପ୍ଲୟମେଣ୍ଟ ଅଛି, ଏଗ୍ରିକଲଚର ଅଛି, ଏଜୁକେସନ ଉପରେ କାମ କରିବାର ଅଛି, ରୁରାଲ ଡେଭଲପମେଣ୍ଟରେ କାମ କରିବାର ଅଛି, ତାପରେ ଇଣ୍ଡଷ୍ଟ୍ରି ଉପରେ ବହୁତ କିଛି କାମ କରିବାର ଅଛି। କିନ୍ତୁ ଏଇ ଯୋଉ ସବୁ ମେଜର ଇସ୍ୟୁକୁ ଏମାନେ ଉପସ୍ଥାପନା ନ କରି କେମିତି ମରାପିଟା ଲାଗିବେ, କେମିତି ପାଟିତୁଣ୍ଡ କରିବେ, ଇଏ କଲାନି ମୁଁ କରିନି, ଏମିତି ଆକୁ ତାକୁ ଦୋଷ ଦେଲେ କିଛି ହବନି। ଥରେ ଭାବନ୍ତୁ, ଓଡିଶାର ଜନସାଧାରଣ ମାନଙ୍କର ଟ୍ୟାକ୍ସ ପେଇଂ ମନିଙ୍କୁ ଏମାନଙ୍କୁ ଦରମା ଦିଆହଉଛି, ଏମାନଙ୍କର ଫେସିଲିଟି ପାଇଁ, ଏମାନଙ୍କର ରହିବା ଖାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ପରେ ଏମାନେ ଲୋକମାନଙ୍କୁ କଣ ଦଉଛନ୍ତି? ଏମିତି ପାଟିତୁଣ୍ଡ କରୁଛନ୍ତି, ମରାପିଟା କରୁଛନ୍ତି। ଏହା ଫଳରେ କଣ ହଉଛି? ସେଇ କିଛି ଜଣ ଏମଏଲଏ ମନ୍ତ୍ରୀ ମାନଙ୍କର ଛବି ଖରାପ ହେଉନି, ଏହା ଫଳରେ ସାରା ବିଶ୍ୱରେ ଓଡିଶାର ଯୋଉ ଚିତ୍ର ଖରାପ ହେଇଯାଉଛି। ଆଉ ଯୋଉ ୱେରେ ଓଡିଶାର ଡେଭଲପମେଣ୍ଟ ଆଗକୁ ଯିବା କଥା ଲାଗୁଛି, କାହିଁକି ଓଡିଶାର ଡେଭଲପମେଣ୍ଟ ରିଭର୍ସ ଗିୟରରେ ଚାଲିଛି। ଜାଗ ଓଡିଶାବାସୀ ଜାଗ, ନିଜ ହକ୍ ଦାବି କରି ମାଗ। ରହୁଛି, ଦେଖା ହବା ଆଉ ଏକ ଭିଡିଓରେ।